ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ କରିବା ବିନ୍ସ ଭଜା। ଆଉ ଆମ ବାଡ଼ିରେ ବିନ୍ସ ହେଇଛି, ଦେଖନ୍ତୁ କେତେ ସାରା ବିନ୍ସ ହେଇଛି। ଆଉ ବି ବିନ୍ସ ଖାଇବାକୁ ବହୁତ ଭଲ ଲାଗେ। ଆଉ ଭିତରେ ବହୁତ ଏ ବିନ୍ସ ମାଂସାଳି ବି ହେଇଥାଏ, ଦେଖିବାକୁ ବି ବହୁତ ଭଲ ଲାଗୁଛି ନା। ତ ଚାଲନ୍ତୁ ଏବେ ଆମେ ଯାହା ବି ବିନ୍ସ ଫଳିଛି ତାକୁ ତୋଳି ନେବା, ତାପରେ ତାର ଫ୍ରାଏ ବନେଇବା। ଦେଖନ୍ତୁ ଏମିତି ଗୋଟି ଗୋଟି କରି ତୋଳି ନେଇଯିବା। ବହୁତ ସାରା ବିନ୍ସ ଫଳିଛି। ଆଉ ଏ ବିନ୍ସ ଲଗେଇଲେ ବି ବହୁତ ଫଳ ଆସିଥାଏ। ଦେଖନ୍ତୁ କେତେ ଫଳ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ଗୋଟି ଗୋଟି କରି ତୋଳି ନେଇଯିବା। ଦେଖନ୍ତୁ କେତେ ସାରା ବିନ୍ସ ଫଳିଛି। ସବୁ ଗଛରେ ବହୁତ ଲେଖାଏଁ ହେଇଛି। ଆଉ ଚାଲନ୍ତୁ, ଆଉ ତୋଳି ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖାଉଛି କେତେ ବିନ୍ସ ଆମର ହେଇଛି। ଦେଖନ୍ତୁ ଦେଖନ୍ତୁ କେତିକି ବିନ୍ସ ହେଇଛି। ଏବେ ଆମେ ତାକୁ କାଟି ନେବା। ପୁରା କଷି କଷି ବିନ୍ସ ହେଇଛି। ଲମ୍ବା ଲମ୍ବା କରିକି ଆମେ ତାକୁ କାଟି ନେଇଯିବା। ଦେଖନ୍ତୁ କେମିତି ମୁଁ କାଟିଛି, ଏମିତି ଲମ୍ବା ଲମ୍ବା କରି କାଟି ନେବେ। ଆଉ ତାକୁ ପାଣିରେ ପକାଇ ଦେଇଛି। ଏବେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ଆମର ବସେଇଦେଲେ, ତାପରେ ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ତେଲ ପକାଇବା। ବିନ୍ସ ଭଜା ଆପଣ ରୁଟି ଧରି ଖାଇପାରିବେ, ପଖାଳ ଧରିକି ବି ଖାଇପାରିବେ, ଯାହା ଯେମିତି ଖାଇଲେ ବି ବିନ୍ସ ଭଜା ବହୁତ ଭଲ ଲାଗେ। ଦେଖନ୍ତୁ ତେଲ ପକାଇଲେ। ତେଲ ଆମର ଗରମ ହେଲା ପରେ ଆମେ ସେଥିରେ ଲଙ୍କା, ସୋରିଷ ପକାଇବା। ଶୁଖିଲା ଲଙ୍କା 2ଟା ମୁଁ ପକାଇଛି। ତାପରେ କିଛି ସୋରିଷ ଦେବା, କଳା ସୋରିଷ। ତାପରେ ତେଲରେ ଆମେ ହଳଦୀ ଗୁଣ୍ଡ ଦେବା। ମନେ ରଖିବେ, ଯେତେବେଳେ ବି ତେଲରେ ହଳଦୀ ଗୁଣ୍ଡ ଦେବେ, ସିମ୍ ଗ୍ୟାସ୍କୁ ଆମେ ସିମ୍ରେ କରିଦେବା, ନହେଲେ ଜଳିଯିବ। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଠି ଟିକେ ଦେଇଛି। ତାପରେ ଏବେ ଆମେ ବିନ୍ସକୁ ଦେଇଦେବା। ବହୁତ ହି ସିମ୍ପଲ୍ ଉପାୟରେ ବିନ୍ସ ହୁଏ। ଆଉ କୌଣସି ମସଲା ଦେଲେ ବି ଭଲ ଲାଗେ, ମସଲା ଦେଲେ ବି ଚଳିବ, କିନ୍ତୁ ଏମିତି ସିମ୍ପଲ୍ରେ କଲେ ଦେହ ପାଇଁ ହେଲ୍ଦି, ଖାଇବା ପାଇଁ ବି ଟେଷ୍ଟି। ସବୁ ବିନ୍ସକୁ ଏମିତି ଦେଇଦେଲେ, ତାପରେ ଆମେ ତାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେବା, ଯେମିତି ତେଲ ଆଉ ମସଲା ଆମର ସବୁଆଡ଼େ ମିଶିଯିବ। ସବୁଆଡ଼େ ମିଶିଗଲା। ତାପରେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ଦେଇକି ଅଳ୍ପ ପାଣି ଦେବା, ଯେମିତି ଆମର ବିନ୍ସ ଭଲ ଭାବରେ ସିଝିଯିବ। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ତାପରେ ଏବେ ଆମକୁ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ବି ଘୋଡ଼େଇ ଦେଇଛି। କିଛି ସମୟ ପରେ ଆମେ ଦେଖିବା, ଯଦି ପାଣି ମରିଯାଇଥିବ ତାହେଲେ ଆମର ବିନ୍ସ ସିଝିଲାଣି। ଦେଖନ୍ତୁ, ପାଣି ଆହୁରି ଅଛି, ତ ବି ଆମେ ଆଉ ଟିକେ ତାକୁ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେବା। ଏବେ ଆମେ ଉଠେଇ ନେଇଛେ, ଦେଖି ଦେଖିବା, ବିନ୍ସ ଆମର ପୁରା ପରଫେକ୍ଟ ଭାବରେ ସିଝି ସାରିଲାଣି। ଏବେ ତାକୁ ଆମେ ଦୁଇ ପଟୁ ଭଲ ଭାବରେ ଫ୍ରାଏ କରିବା। ବିନ୍ସକୁ ଯେତିକି ଭଲ ଭାବରେ ଫ୍ରାଏ କରିବେ ସେତିକି ଭଲ ଲାଗିବ। ଦେଖନ୍ତୁ, ଏମିତି ଲେଉଟେଇ ଦୁଇ ପଟ ସାଇଡ଼୍ ଟିକେ ଟିକେ ପରେ ଲେଉଟେଇ ଦେଲେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ, ଆମର ବିନ୍ସ ପୁରା ସିଝିଗଲାଣି। ଦେଖନ୍ତୁ, ଆଉ ଥରେ ଆମେ ତାକୁ ଲୋଟେଇ ଦେବା। ଦେଖନ୍ତୁ, କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଜିନିଷ ଆମର ହେଇ ଆସିଲାଣି। ଏବେ ତାକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ରଖୁଛି ସାଙ୍ଗ।